ଆଣ୍ଠେଇଲେ କାନ ଧରି ବସିଲେ, କାନି ପତାଇ ସରକାରକୁ ଭିକ୍ଷା ବି ମାଗିଲେ। ଇଏ ହେଉଛି ରାଜଧାନୀ ରାଜରାସ୍ତାରେ ଶିକ୍ଷକଙ୍କ ଦୟନୀୟ ସ୍ଥିତି। ଡହ ଡହ ଖରାରେ ଆନ୍ଦୋଳନ କଲେ ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। 36 ଡିଗ୍ରୀ ଖରାରେ ପିଚୁ ରାସ୍ତାରେ ଆଣ୍ଠେଇଲେ, କାନ ଧରି ବସିଲେ। କେବଳ ଏତିକି ନୁହେଁ, ଶିକ୍ଷୟତ୍ରୀମାନେ କାନି ପତାଇ ସରକାରଙ୍କୁ ଭିକ୍ଷା ବି ମାଗିଲେ, ଦାବି ସରକାର ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଖାସ କରି 2016 ମସିହାରୁ 2022 ମସିହା ମଧ୍ୟରେ ପୋଷ୍ଟିଂ ହୋଇଥିବା ଶିକ୍ଷକ ଶିକ୍ଷୟତ୍ରୀମାନଙ୍କୁ ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି କରିନାହାନ୍ତି ସରକାର, ଯାହାକୁ ତୀବ୍ର ବିରୋଧ କରିଛି ଶିକ୍ଷକ ସଂଘ। ଆଜ୍ଞା, ସମ୍ପୂର୍ଣ୍ଣ ରୂପେ ମୁଖ୍ୟ ଶାସନ ସଚିବଙ୍କ ସାଙ୍ଗେ ଯାହା ଡିସ୍କସନ୍ ହେଇଥିଲା ତା ଜିଓରୁ ପାସ୍ ହେଇସାରିଛି, ଫାଇନାନ୍ସରୁ ପାସ୍ ହେଇସାରିଛି। ଗୋଟେ ମାସ ହେଲା ଗଣଶିକ୍ଷା ବିଭାଗରେ ପଡ଼ିକି ଅଛି, ଏହା ସମ୍ପୂର୍ଣ୍ଣ ଭ୍ରମାତ୍ମକ ତଥ୍ୟ। ଏବଂ ଆମର ଜିଓ ଡିପାର୍ଟମେଣ୍ଟ ଫାଇଲ୍କୁ ପାସ୍ କରିଛି ଏବଂ ରେଗୁଲାର କରିବା ପାଇଁ ଅଲରେଡ଼ି ପ୍ରୋଭିଜନ୍ କରିସାରିଛି। ଫାଇନାନ୍ସ ଡିପାର୍ଟମେଣ୍ଟ ପଇସା ଦେବା ପାଇଁ ସମ୍ପୂର୍ଣ୍ଣ ରାଜି ହେଇଛି ଏବଂ ଫାଇନାନ୍ସ ବିଲ୍ ଆପ୍ରୁଭ୍ କରିଛି। କେବଳ ଗଣଶିକ୍ଷା ବିଭାଗରେ ଏଇ ଟାଳଟୁଳନୀଟି ଅବଲମ୍ବନ କରି ହଜାର ହଜାର ଶିକ୍ଷକଙ୍କୁ ରାଜରାସ୍ତାକୁ ଆଣିବା ପାଇଁ ଏଇ ଗଣଶିକ୍ଷା ବିଭାଗ ହିଁ ଦାୟୀ। ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ସମ୍ପୂର୍ଣ୍ଣ ରୂପେ ଫୁ କରିଦିଆଯାଇଛି, କୌଣସି ଟାଇମିଂର ପ୍ରଶ୍ନ ନାହିଁ। ଆଜି ଆମେ 18,000 ଶିକ୍ଷକ ଆଜି ରାଜରାସ୍ତା ଗୋଷ୍ଠୀକୁ ନେଇଛୁ, କ'ଣ ପାଇଁ ଏହାର ବୁଘାତ କରାଯାଉଛି ଏବଂ ସରକାରଙ୍କ ନୀତିକୁ ଅବଲମ୍ବନ କ'ଣ କରି କାହିଁକି ଗଣଶିକ୍ଷା ବିଭାଗ ଅର୍ଡ଼ର୍ଟି ବାହାର କରୁନାହାନ୍ତି? ତେଣୁ ଏହା ଦୁଃଖର ବିଷୟ, ଅଲଗା ଡିପାର୍ଟମେଣ୍ଟ ସବୁ ରେଗୁଲାର ହୋଇଗଲେଣି, କାହିଁକି ଆମ ଗଣଶିକ୍ଷା ବିଭାଗଙ୍କର ଏହି ନୀତିକୁ ଅବଲମ୍ବନ କରୁଛୁ? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନିକ ଶିକ୍ଷା ସଚିବଙ୍କୁ ଅନୁରୋଧ, ଆମର ଏହି 20,000 ଶିକ୍ଷକଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ଆଜି ତାଙ୍କୁ ପୁନର୍ଭାବେ ଅର୍ଡ଼ର୍ ପ୍ରଦାନ କରନ୍ତୁ, ତାହେଲେ ଆମେ ନ ଦିଅନ୍ତି ତାହେଲେ ଆମର ଆନ୍ଦୋଳନ ଅନିର୍ଦ୍ଦିଷ୍ଟ ରହିବ। ମୁଖ୍ୟମନ୍ତ୍ରୀ ଖୋଦ 2022 ମସିହା ଅକ୍ଟୋବର ମାସ 15 ତାରିଖରେ ସବୁ ବିଭାଗରୁ ଚୁକ୍ତିଭିତ୍ତିକ ପ୍ରଥା ଉଠାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ 18,000 ସରକାରୀ ଚୁକ୍ତିଭିତ୍ତିକ ହାଇସ୍କୁଲ ଶିକ୍ଷକମାନଙ୍କର ସ୍ଥାୟୀ ନିଯୁକ୍ତି ହୋଇନାହିଁ। ଗଣଶିକ୍ଷା ବିଭାଗକୁ ବାରମ୍ବାର ଏ ବାବଦରେ ଲିଖିତ ଆଲୋଚନା କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। କେବଳ 2016 ନୁହେଁ, ତା ପୂର୍ବରୁ ମଧ୍ୟ ଅନେକ ଶିକ୍ଷକ ଶିକ୍ଷୟତ୍ରୀ ଚାକିରି କରିଛନ୍ତି, 6 ବର୍ଷ ଚୁକ୍ତିଭିତ୍ତିକ ଭାବେ କାର୍ଯ୍ୟ ସାରିଥିଲେ ମଧ୍ୟ ସେମାନଙ୍କୁ ଏବେ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ମିଳିନାହିଁ। ଆସନ୍ତା ଦିନରେ ରାଜ୍ୟ ସରକାର ଏବଂ ଗଣଶିକ୍ଷା ବିଭାଗ ଯଦି ଦିନେ କି 2 ଦିନ ଭିତରେ ସ୍ଥାୟୀ ନିଯୁକ୍ତି ପାଇଁ ଅର୍ଡର୍ ନ ଦିଅନ୍ତି, ତେବେ ଶିକ୍ଷକ ସାମୂହିକ ଛୁଟି ନେଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପୂର୍ବରୁ ଆମେ 11 ସେପ୍ଟେମ୍ବରରେ ଗଣ ଆନ୍ଦୋଳନ ଆମର ହେଇଥିଲା, ସେହି ଆନ୍ଦୋଳନ ପାଇଁ ହିଁ ତାର ଫଳସ୍ୱରୂପ ସରକାର ଏହାକୁ ହଟେଇବା ପାଇଁ ଘୋଷଣା କଲେ ଚୁକ୍ତିଭିତ୍ତିକ ନିଯୁକ୍ତିକୁ, କିନ୍ତୁ ତାକୁ ଅନ୍ୟ ସବୁ ଡିପାର୍ଟମେଣ୍ଟରେ କାର୍ଯ୍ୟକାରୀ କଲେ ସୁଦ୍ଧା ଆମର ଗଣଶିକ୍ଷା ଡିପାର୍ଟମେଣ୍ଟରେ କାର୍ଯ୍ୟକାରୀ ଏବେ ପର୍ଯ୍ୟନ୍ତ ହେଇନି। ସରକାରଙ୍କର ଜବାବ ରହିଲା ନାହିଁ, ସରକାର 6 ମାସ ଭିତରେ କହିଥିଲ ନିଯୁକ୍ତି ଦେବେ ବୋଲି, କିନ୍ତୁ ହେଇ ଦେଖ ଦେଖନ୍ତୁ ଆମେ 8 ବର୍ଷ ହେଲାଣି, ଆମର ଏଇଟା କେଉଁ ନିୟମ, କେଉଁ ଅଧିନିୟମ, କେଉଁ ଆକ୍ଟରେ ଆମକୁ ଆଜି ଆମେ ସେଥିରୁ ବଞ୍ଚିତ ଅଛୁ, ସେ ନିୟମରୁ ବଞ୍ଚିତ ଅଛୁ, ସେ ରେଗୁଲାର ଅର୍ଡ଼ର ପାଇଁ ବଞ୍ଚିତ ଅଛୁ, ସରକାର ଆମକୁ ଜବାବ ଦେବେ ବୋଲି ମୁଁ ଆଜି ଆମେ ଏଇ ରାଜରାସ୍ତାରେ ଶିକ୍ଷକ ବନ୍ଧୁମାନେ ଆନ୍ଦୋଳନ କରୁଛୁ। ସରକାରଙ୍କ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଏବେ ଏକ ଲଲିପପ୍ ସଦୃଶ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହିତ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।